ଅନୁଗୁଳ ଜିଲ୍ଲାରେ ବଡ଼ ଧରଣର କରୋନାଠୁ ଆରମ୍ଭ କରି ଆଲୋକମାଳା ଏମିତିକି ଦୋଳି ଏବଂ ବଡ଼ ଧରଣର ପ୍ରିପାରେସନ ସାଧାରଣ ଲୋକଙ୍କ ପାଇଁ କରାଯାଏ ଏବଂ ପୂଜାର ମାହୋଲକୁ କିଭଳି ଭାବରେ ଅନୁଗୁଳ ଯେଉଁ ସହରବାସୀ ରହିଛନ୍ତି ସେମାନେ ଉପଭୋଗ କରିବେ ମାଆଙ୍କର ଦର୍ଶନ କରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅଙ୍ଗାରବୋଧରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇସାରିବା ପରେ ସିଧାସଳଖ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସନ୍ଧ୍ୟାଠୁ ବିଭିନ୍ନ ପୂଜା ମଣ୍ଡପ ଯାଉଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ପୂଜା କମିଟିଙ୍କ ଦ୍ୱାରା ସମସ୍ତେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ କରାଯାଇ ସାରିବା ପରେ ସେ ବିଭିନ୍ନ ମଣ୍ଡପ ବୁଲୁଛନ୍ତି ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କଥା ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ କମିଟିଠୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ ଅଛନ୍ତି ସମସ୍ତେ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରୁଛନ୍ତି ଏବଂ ନିଜକୁ ମଧ୍ୟ କେବଳ ଏ ଦୁଇଟି ନୁହେଁ ଆହୁରି ଆଗକୁ ଅନେକ ପୂଜା ମେଢ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୁଲିବେ ନିଜକୁ ସାମିଲ କରିବେ ସାଧାରଣ ଲୋକଙ୍କ ସହିତ ମିଶିବେ ଯାହା ସୂଚନା ରହିଛି ସେ ମୁହୂର୍ତ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ସାଧାରଣ ଲୋକ ଏବଂ ପୂଜା କମିଟି ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ପୂଜା ବୁଲିବା ସହିତ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ସହିତ ମିଶି ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ପୂଜାର ମାହୋଲ ମଜା ଉଠାଉଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସେମାନଙ୍କ ଗହଣରେ ପାଇ ଏବଂ ସେମାନଙ୍କ ସହିତ ମିଶି ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ତଥା ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦଙ୍କ ସହିତ କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ବିଭିନ୍ନ ଦାବି ସେମାନେ ଜଣାଉଛନ୍ତି ବିଭିନ୍ନ ଅଭିଯୋଗ ସେମାନଙ୍କର ଜଣାଉଛନ୍ତି ଯଥାସମ୍ଭବ ସେବାକୁ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ନିଜେ କର୍ଣ୍ଣପାତ କରି ତାର ସମାଧାନ କରିବେ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ଦୁର୍ଗା ଶଙ୍କର ପୂଜା ସମିତି ଯାହା ଅନୁଗୁଳ ବଜାରର ସବୁଠୁ ପୁରୁଣା ଅର୍ଥାତ 1937 ଏ ପୂଜା କମିଟି ଆରମ୍ଭ ହୋଇଥିଲା ଏବଂ ସେବେଠୁ ପୂଜାର୍ଚ୍ଚନା ମା ଜଗତ ଜନନୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୂଜା ସରିସାରିଛି ଏବଂ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଅନ୍ୟ ଆଡ଼କୁ ଯିବେ ଏବଂ ଅର୍ଥାତ ପୂଜାର ମାହୋଲ ଯେଉଁଭଳି ଭାବରେ ରହିଛି ଏବଂ କୁହାଯାଉଛି ତୋରଣଠୁ ଆରମ୍ଭ କରି ଆଲୋକମାଳା ଦୋଳି ଦୋକାନ ବଜାରଠୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ଲୋକ ପୂଜାର ମାହୋଲ ଭିତରେ ଏବେ ଅଛନ୍ତି ଏବଂ ସେହିପରି ଏକ ମାହୋଲ ଭିତରେ କେନ୍ଦ୍ରମନ୍ତ୍ରୀ ବି ନିଜକୁ ସାମିଲ କରୁଛନ୍ତି ଏବଂ ଅତି ନିକଟତରୁ ସାଧାରଣ ଲୋକଙ୍କ ସହିତ କିଭଳି ଭାବରେ ମିଶିବେ ସାଧାରଣ ଲୋକଙ୍କ ଭଳି ମଣ୍ଡପରେ ଛିଡ଼ା ହେଇ ମାଆଙ୍କର ଦର୍ଶନ କରିବେ ପୂଜାର୍ଚ୍ଚନା କରିବେ ପୂଜାରେ ନିଜକୁ ସାମିଲ କରିବେ ଲୋକଙ୍କ ସହିତ ମିଶିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ସରିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ସ୍ୱାଗତ କରି ବାହାରକୁ ଆଣୁଛନ୍ତି ଏବଂ ସାଙ୍ଗରେ ବରିଷ୍ଠ ବିଜେପି ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ଯୋଗନାରାୟଣ ପାଣି ଏବଂ ସ୍ଥାନୀୟ ବିଜେପି ନେତାଙ୍କ ସମେତ ଅନେକ ବରିଷ୍ଠ ନେତୃତ୍ୱ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଅନୁଗୁଳ ସହରର ସାଧାରଣ ଲୋକେ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାମିଲ ହେଇ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ବିଶେଷ ଭାବରେ ଆନନ୍ଦିତ ମଧ୍ୟ ଅଛନ୍ତି। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।